ଘଣ୍ଟି ଠାକୁରାଣୀ ମା ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁରର ଚିପିଲିମାଠାରେ ମହାନଦୀ କୂଳରେ ଅବସ୍ଥିତ। ମା ଘଣ୍ଟେଶ୍ୱରୀ ହେଉଛନ୍ତି କାଳୀଙ୍କର ଏକ ସ୍ୱରୂପ। ଯେକୌଣସି ବ୍ୟକ୍ତିଙ୍କର ମାନସିକ ପୂରଣ ହେଲେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ ଘଣ୍ଟି ବାନ୍ଧିଥାନ୍ତି। ଲୋକକଥା ଅନୁସାରେ ଇଂରେଜ ଶାସନ ଓ ରାଜାରାଜୁଡ଼ା ଅମଳରେ ବଗବିରା ଗାଁରେ ଜଣେ ଧୀବର ଥିଲେ। ଦିନେ ସେ ନଦୀରେ ମାଛ ମାରିବା ପାଇଁ ଜାଲ ପକାଇଥିବା ବେଳେ ସେଥିରେ ଏକ ପଥର ଭଳି ବସ୍ତୁଟିଏ ଲାଗିଥିଲା। ଏଭଳି ଏକ ବିଚିତ୍ର ବସ୍ତୁ ଉପରେ ଧୀବରର ସ୍ତ୍ରୀ ନଖ ମାରିଦେଲେ, ଯାହାଫଳରେ ସେହି ବସ୍ତୁରୁ କ୍ଷୀର, ପାଣି ଆଉ ରକ୍ତର ଧାର ବାହାରିଥିଲା। ଏହାକୁ ଦେଖି ଉଭୟ ପତିପତ୍ନୀ ସେଠାରୁ ଚାଲି ଆସିଥିଲେ। ସେହିଦିନ ରାତିରେ ଧୀବରକୁ ମା ସ୍ୱପ୍ନାଦେଶ ଦେଇ କହିଥିଲେ ଯେ, ମୁଁ ଏଠାରେ ଅଛି, ମୋତେ କେହି ଜାଣିପାରୁନାହାନ୍ତି, ମୁଁ ତୋତେ ଦେଖା ଦେଇଛି, ତୁ ମୋର ପୂଜାର୍ଚ୍ଚନା କର। ଏହାପରେ ନାଗପୁର ରାଜାଙ୍କ ନିର୍ଦ୍ଦେଶ କ୍ରମେ ନଦୀ କୂଳରେ ମାଙ୍କର ଏକ ମନ୍ଦିର ତିଆରି କରାଯାଇ ପୂଜା ଆରମ୍ଭ ହୋଇଥିଲା। ସେହିଦିନଠାରୁ